ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ବାରିପଦାସ୍ଥିତ ଶ୍ରୀ ଶ୍ରୀ ହରିବଳଦେବଜୀଉ ମନ୍ଦିରର ବଦଳିଯିବ ରୂପରେଖ ଏଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ସୂଚନାଯୋଗ୍ୟ ଯେ ଗତମାସ 28 ତାରିଖରେ ମୁଖ୍ୟମନ୍ତ୍ରୀ ବାରିପଦା ଗସ୍ତରେ ଆସିଥିବା ବେଳେ ହରିବଳଦେବଜୀଉ ମନ୍ଦିରର ଉନ୍ନତିକରଣ ନିମନ୍ତେ 5 କୋଟି ଟଙ୍କାର ସହାୟତା ଘୋଷଣା କରିଥିଲେ। ଏହାକୁ ନେଇ ଜିଲ୍ଲାବାସୀ ତଥା ସେବାୟତଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ତେଣୁ ଯଥାଶୀଘ୍ର ଏହାର କାର୍ଯ୍ୟକାରୀ ନିମନ୍ତେ ଯୁଦ୍ଧକାଳୀନ ଭିତ୍ତିରେ ଅଣ୍ଟା ଭିଡ଼ିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ଏଥିପାଇଁ ଶୁକ୍ରବାର ଦିନ ଜିଲ୍ଲାପାଳଙ୍କ ସମେତ ପୂର୍ତ୍ତ ବିଭାଗ କାର୍ଯ୍ୟ ଅଧିକାରୀ, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଦେବୋତ୍ତର ବିଭାଗର ଅଧିକାରୀମାନେ ମନ୍ଦିରରେ ଆସି ପହଞ୍ଚିଥିଲେ ଏବଂ ସେଠାରେ ମନ୍ଦିରର ସେବାୟତ ଓ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ସହ ମନ୍ଦିରର ଉନ୍ନତିକରଣ ଓ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରି ମନ୍ଦିରର ବେଢ଼ା ବୁଲି ଦିଅଙ୍କୁ ଦର୍ଶନ କରିଥିଲେ। ତେବେ ମିଳିଥିବା ସୂଚନା ଅନୁଯାୟୀ ପ୍ରାରମ୍ଭିକ ପର୍ଯ୍ୟାୟରେ ନାଗରାଭାଡ଼ିର ଉନ୍ନତି, ପାନୀୟ ଜଳର ବ୍ୟବସ୍ଥା, ଜଳ ନିଷ୍କାସନର ବ୍ୟବସ୍ଥା, ମନ୍ଦିରରେ ଉନ୍ନତମାନର ମାର୍ବଲ ଲଗାଇବା, ମନ୍ଦିରରେ ଥିବା ଛୋଟ ଛୋଟ ମନ୍ଦିରର ଉନ୍ନତି ତଥା ରୋଷେଇ ଗୃହର ଉନ୍ନତି ବିଷୟରେ ଜିଲ୍ଲାପାଳ ଆଲୋଚନା କରିଥିଲେ। ନିୟର ବାଇ ମାନେ ମନ୍ଦିର ପାଖରେ କଲେ ଏଇଟା ବେଟର, ମାନେ ଯେତିକି ଡିଭୋଟି ଆସିବେ ସେମାନେ ସେ ଗୋଡ଼ ଧୋଇକିରି ଯିବେ, ମାନେ ଆଉ ଟିକେ ଦୂରକୁ ଡିଷ୍ଟାନ୍ସ ହେବ, ସେଇଟା ଟିକେ ସୁବିଧା ହେବ। ହଁ ତଳେ ସାର୍ କଣ୍ଟିନ୍ୟୁଅସ୍ ପାଣିଟା ଆସୁଥିବ, ଯେଉଁ ଡିଷ୍ଟାନ୍ସ ଲୋକ ଆସିଲେ ଗୋଡ଼ ଇଚ୍ଛାରେ ଧୋଇଲେ ତାପରେ ସେଇ ପର୍ପସ୍ ନାଇଁ କାଇଁ ତଳେ ପାଣି ଯିଏ ସାର୍ ସିଏ ବାଜା ବଜାଏ ତାର ଗୋଟେ କ୍ୱାର୍ଟାର ଅଛି, ତା ଭିତରେ ସେ ତା ପାଇଁ ବି ଟିକେ ପ୍ରୋଭିଜନ୍ ରଖିବେ। ଯିଏ ସାର୍ ବଜାଏ ଡ୍ରମ୍ ସେଇ ସେଇ
ଡେଲି ସାର୍ ସେ ସଫା ହେଉଛି ସାର୍ ଠିକ୍ ଅଛି ତାକୁ ଗୋଟେ ଭଲ ବିଲ୍ଡିଂ ଆଜ୍ଞା ସାର୍ ସେଥିରେ ହିଁ ସବୁ ରୁମ୍ ଆଉ ଗୋଟେ ଇଏ ଯେମିତି ସେ ରହିଛି ତାକୁ ସ୍ପେସ୍ ଦେଖି ଦିଅନ୍ତୁ ଥ୍ରୀ ଷ୍ଟୋରି ବିଲ୍ଡିଂ କରିଦିଅନ୍ତୁ ଯେହେତୁ ଏଇଟା ଉଚ୍ଚା ହେଇଯାଉଛି ତଳକୁ ଏଇଟା ପଳେଇ ଆସୁଛି ସାର୍ ପାଣିଟା ଏଇଟା ଆସୁଛି ତେଣୁକରି ଡ୍ରେନ୍ଟା ରିଅଲ୍ ଡିମାଣ୍ଡ ସେଇଟା ସେକଡ଼କୁ ଯଦି ପାଣିଟା ପଳେଇ ଯାଆନ୍ତା ଏଇଟା ଟିକେ ସେଫ୍ ରହିବ ସେଇ କଟା ଛାଡ଼ିଲେ ନଷ୍ଟ ହେଇଯାଉଛି ଏଇ ଜିନିଷ ଆମେ ଯଦି ଆମେ ଇଏ ପ୍ଲାଷ୍ଟିକ ବନେଇ ଦେଇକି ପୁରା ଛିଟେଇ ଦେଉଛନ୍ତି ଆସିଛି ସେଠି ପ୍ରୋଭିଜନ ନାହିଁ ଦୋକାନ ଘର କରିବା ପାଇଁ ସେଠି ଅଛି ରିକନଷ୍ଟ୍ରକ୍ଟ କାଟି ଦେଲେ କଲେକ୍ଟର ମୁଁ ତା ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ କୋଣାର୍କ ଲାଇଭ୍।